ଧନତେରସ 19 ଅକ୍ଟୋବର ରବିବାରରେ ପଡ଼ୁଛି। ଧନତେରସ ଏହି ଦିନରେ ମାତା ଲକ୍ଷ୍ମୀ ଭଗବାନ କୁବେରଙ୍କ ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନରେ କ'ଣ କରିଲେ ମାତା ଲକ୍ଷ୍ମୀ ଭଗବାନ କୁବେରଙ୍କ ଆଶୀର୍ବାଦ ମିଳିଥାଏ, କୃପା ହୋଇଥାଏ, ଧନର ବର୍ଷା ହୋଇଥାଏ। ଏହି ଦିନରେ ଘରେ ସଫା ସୁତୁରା କରି ରଖନ୍ତୁ। ଘରେ ଗଙ୍ଗା ଜଳ ଛିଞ୍ଚନ୍ତୁ। କିଛି ରୂପାର ଜିନିଷ କିଣନ୍ତୁ, ନହେଲେ ମହୁ କିଣି କାଚ ପାତ୍ରରେ ରଖନ୍ତୁ। ଘରେ ଗୋଟିଏ ଛାଞ୍ଚୁଣି ବା ଝାଡ଼ୁ ନେଇ ଆସନ୍ତୁ। ଏହି ଦିନରେ ସନ୍ଧ୍ୟା ସମୟରେ ଶୁଦ୍ଧ ହୋଇ ନିଜେ ଠାକୁର ଘରେ ଆସନରେ ବସି ଘିଅରେ ଦୀପ ଜାଳନ୍ତୁ ଏବଂ ମାତା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ 108 ଥର। ଏହା କରିଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ, ଧନର ଅଭାବ ହୋଇନଥାଏ।